ପରିଚୟ, ମୋ ନାଁ ଅଜିତ କୁମାର ସ୍ୱାଇଁ, ବାଙ୍ଗୁରିଆ ଗ୍ରାମ ପଞ୍ଚାୟତ, ଗ୍ରାମ ଶ୍ରୀଚନ୍ଦନପୁର, ଥାନା କାକଟପୁର, ବ୍ଲକ କାକଟପୁର। ଗତ ଥର ପୂର୍ବ ଥରର ୱାର୍ଡ଼ ସଭ୍ୟ ମୁଁ ଥିଲି, 3 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ମୁଁ ଥିଲି। ଆଚ୍ଛା, ବର୍ତ୍ତମାନ ଏଠି ଯେଉଁ ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି, ବିଭିନ୍ନ ପ୍ରାର୍ଥୀଙ୍କର ଯେଉଁ ଯେଉଁ ସମାଗମ ଚାଲିଛି, ଏଠି କେଉଁ ପ୍ରାର୍ଥୀ ବର୍ତ୍ତମାନ ଲୋକମାନଙ୍କ ସାଙ୍ଗରେ ପରିଚିତ ଆଉ ଲୋକମାନଙ୍କ ସୁଖ ଦୁଃଖରେ ହେବେ ବୋଲି ଆପଣଙ୍କର ମତ? ସତ୍ୟବ୍ରତ ପ୍ରଧାନ ବହୁ 10 ବର୍ଷ 15 ବର୍ଷ ଆଗରୁ ଲୋକମାନଙ୍କର ସେବା କରିଆସୁଛନ୍ତି। ବିଜେଡ଼ି ଦଳର ପ୍ରାର୍ଥୀ ସିଏ, ଏବଂ ଏଥରକ ବି ଗଲେ ସେ ଆହୁରି ସୁଶାସନ, ନିର୍ମଳ ଶାସନ, ଲୋକପ୍ରିୟତା ଏବଂ ସମସ୍ତ ଜିନିଷ ପାଇଁ ସୁଯୋଗ୍ୟ ସନ୍ତାନ। ତେଣୁକରି ସତ୍ୟବ୍ରତ ପ୍ରଧାନଙ୍କୁ ଆମେ ଜିତେଇବା ପାଇଁ ଆମର ଇଚ୍ଛୁକ। ତାଙ୍କର କ'ଣ ଚିହ୍ନ ଅଛି? ତାଙ୍କର ଚିହ୍ନ ଅଛି ଲଙ୍ଗଳ ଚିହ୍ନ। ଲଙ୍ଗଳ ତଳେ ମୋହର, ଲଙ୍ଗଳ ଚିହ୍ନରେ ମୋହର ଦେଇ ଆମେ ସତ୍ୟବ୍ରତ ପ୍ରଧାନଙ୍କୁ ବିପୁଳ ସଂଖ୍ୟାର ମୋହର ଦେଇ ଜୟଯୁକ୍ତ କରାଇବୁ। ଆମେ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ପୁରପଲ୍ଲୀରେ ଆପଣ ପରିଚିତ। ଆଗଣ ଆଗରୁ ଆପଣ ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ଆକାରରେ ବହୁତ କାମ ବି କରିଛନ୍ତି। ଆଉ କ'ଣ କାମ ଅଛି ଯେଉଁଟାକି ଆପଣ ପଞ୍ଚାୟତ ପୁଣି ସରପଞ୍ଚ ହେଇକି ତାକୁ ପୂରଣ କରିବେ ବୋଲି ଆପଣ ମୁଦ୍ଦା ରଖିଛନ୍ତି? 2017ରୁ 22 ମୋ ଧର୍ମପତ୍ନୀ ଥିଲେ ଏଠି ସରପଞ୍ଚ, ଏବଂ ତାଙ୍କୁ ମୁଁ ସହଯୋଗ କରି ପଞ୍ଚାୟତରେ ବହୁତ ଅଗ୍ରଗତି କରାଯାଇଛି, ବିକାଶ ମଧ୍ୟ କରାଯାଇଛି। ବର୍ତ୍ତମାନ ଏଇ 5 ବର୍ଷର ମୋ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି, ଯେଉଁ ଫନିରେ ଗରିବ ଲୋକମାନଙ୍କୁ ଇନ୍ଦିରା ଆବାସ ମିଳିନାହିଁ, ତା'ର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି, ସେମାନଙ୍କୁ କେମିତି ଘର ଦିଆଯିବ, ଏବଂ ଶିକ୍ଷା, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ଏହା ଉପରେ, ଏବଂ ଗମନାଗମନ ପାଇଁ ଯେଉଁ ରାସ୍ତାଘାଟ ବାକି ରହିଯାଇଛି ଏ 5 ବର୍ଷରେ ତାକୁ କେମିତି ପୂର୍ଣ୍ଣାଙ୍ଗ କରାଯିବ, ତାକୁ ଆମେ ମୁଖ୍ୟ ବୋଧା ମୁଁ ରଖିଛି। ଏ 5 ବର୍ଷ ନିଶ୍ଚିନ୍ତ ସାରିବା ପାଇଁ ଚେଷ୍ଟା କରିବି, ଏବଂ ସାଧାରଣ ଲୋକଙ୍କୁ, ସାଧାରଣ ଜନତାଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଏଥରକ ବିପୁଳ ଭୋଟରେ ଲଙ୍ଗଳ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୁଁ ତାଙ୍କର ନିଶ୍ଚିନ୍ତ ଯେଉଁ ଅଧା କାମ ଅଛି ମୁଁ ପୂରଣ କରିବି। ସୁଚିତ୍ରା ଖଟେଇ, ଛୋଟିପଡ଼ା, ବାଙ୍ଗୁରଗାଁ ପଞ୍ଚାୟତର ସଭ୍ୟ ସମିତି। ଆଚ୍ଛା, କ'ଣ ଆପଣଙ୍କ ମୁଦ୍ଦା ରଖିଛନ୍ତି ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ଯେଉଁ ବର୍ତ୍ତମାନ ଲଢ଼େଇରେ ଆପଣ କ'ଣ ମୁଦ୍ଦା ରଖିଛନ୍ତି ଲୋକମାନଙ୍କ ପାଖରେ? ମୁଁ ତ ପ୍ରଥମ ହୋଇ ଠିଆ ହେଇଛି, ଲୋକମାନଙ୍କ ପାଇଁ ବହୁତ କିଛି କରିବାକୁ ଆଶା ଅଛି। ଯାହା ଅଧୁରା କାମ କିଛି ଅଛି, ଅଧୁରା ପୂରଣ କରିବାକୁ ମୁଁ ଚାହୁଁଛି। ଆଉ ପଞ୍ଚାୟତବାସୀମାନଙ୍କୁ ଅନୁରୋଧ କରୁଛି, ମୋତେ ବସ୍ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ, ଜିତେଇ ଦିଅନ୍ତୁ। ଯାହା ତାଙ୍କର ଅଧୁରା କାମ ରହିଛି ମୁଁ ସବୁ ପୂରଣ କରିବି। ଶ୍ରୀମତୀ ସ୍ୱପ୍ନାରାଣୀ ପ୍ରଧାନ, ବାଙ୍ଗୁରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଚ୍ଛା, ଆପଣ ବର୍ତ୍ତମାନ ସରପଞ୍ଚ ଥିଲେ, ଗତ 5 ବର୍ଷ ସରପଞ୍ଚ ଥିଲେ। ଆଚ୍ଛା, ପୁଣି ସରପଞ୍ଚ ବର୍ତ୍ତମାନ ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଆସିଛନ୍ତି, ସରପଞ୍ଚ ମଇଦାନକୁ ଆସିଛନ୍ତି, କ'ଣ ସେ ରଖିଛନ୍ତି ବର୍ତ୍ତମାନ, କ'ଣ ପାଇଁକା? 5 ବର୍ଷ ଭିତରେ ଯେଉଁ କାମ ଗୁଡ଼ିକ ଅଧୁରା ରହିଛି, ମୋ ସ୍ୱାମୀଙ୍କର ସ୍ୱପ୍ନ, ସେ ମୋ ସ୍ୱାମୀଙ୍କୁ ଯଦି ଭୋଟ ଦେଇ ଜନସାଧାରଣ ଜିତେଇବେ, ଯେଉଁ କାମ ଗୁଡ଼ିକ ଅଧା ଅଛି ସେ କାମ ଗୁଡ଼ିକ ପୂରଣ କରିବା ପାଇଁ ମୋ ସ୍ୱାମୀଙ୍କର ଏବଂ ମୋର ଇଚ୍ଛା।